ନମସ୍କାର, ମୁଁ ଜାଗୃତି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ସରୋଜିନୀ ନାଇଡୁଙ୍କ ଜୀବନୀ। ଆପଣମାନଙ୍କୁ ଏକ ବିନମ୍ର ଅନୁରୋଧ, ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ମାତାର ଯୋଗ୍ୟତମା କନ୍ୟା ସରୋଜିନୀ ଏକଧାରାରେ ସ୍ୱାଧୀନତା ସଂଗ୍ରାମୀ ଏବଂ ନାରୀ କବି। ଭାରତରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅନେକବାର କାରାବରଣ କରି ଅନେକ ଦୁଃଖ ସହ୍ୟ କରିଥିଲେ। ଦେଶବାସୀଙ୍କ ଦୁଃଖକୁ ସେ ନିଜର ଦୁଃଖ ବୋଲି ମନେ କରୁଥିଲେ। ସରୋଜିନୀଙ୍କ ଦେଶପ୍ରେମ ଦେଖି ଗାନ୍ଧିଜୀ ପରେ ଜେଲ୍ ଯିବା ସମୟରେ କହିଥିଲେ, "ଭାରତର ଭାଗ୍ୟ ତୁମ ହାତରେ ସମର୍ପି ଦେଉଛି।" ଅଳ୍ପ ବୟସରେ ସେ କବିତା ଲେଖିବା ଆରମ୍ଭ କରିଥିଲେ। ତାଙ୍କ ପ୍ରକାଶିତ Golden Threshold, The Birth of Time, The Broken Wing ପୁସ୍ତକ ଜନପ୍ରିୟ ହୋଇପାରିଥିଲା। ସେଥିପାଇଁ ସେ ଭାରତ କୋକିଳ ଉପାଧିରେ ଭୂଷିତ ହୋଇଥିଲେ। 1887 ମସିହା ଫେବୃଆରୀ 13 ତାରିଖରେ ଏକ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ ସରୋଜିନୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଅଘୋରନାଥ ଚଟ୍ଟୋପାଧ୍ୟାୟ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ସରୋଜିନୀଙ୍କ ପ୍ରତିଭା ଖୁବ୍ ଛୋଟବେଳୁ ଜଣାପଡ଼ିଥିଲା। ମାତ୍ର 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ତାଙ୍କ ବାପା ଚାହୁଁଥିଲେ ଝିଅ ଗଣିତ କଷୁ ଓ ବିଜ୍ଞାନ ପଢ଼ୁ। ମାତ୍ର ସରୋଜିନୀ କବିତା ଲେଖୁଥିଲେ। ସେ ସର୍ବଦା ଗଛ, ପତ୍ର, ଫୁଲମାନଙ୍କୁ ଚାହିଁ ଅନ୍ୟମନସ୍କ ହୋଇପଡ଼ୁଥିଲେ। କବିତା ଲେଖାରେ ତାଙ୍କର ଭାରି ଆଗ୍ରହ। ଘରେ ଏକାକୀ ଥିବା ସମୟରେ ସେ ସର୍ବଦା ଗୁଣୁ ଗୁଣୁ ହୋଇ କିଛି ନା କିଛି କବିତା ଖାତାରେ ଲେଖୁଥିଲେ। ଥରେ ତାଙ୍କ ବାପା ଅଙ୍କ କଷିବା ପାଇଁ ତାଙ୍କୁ ଘରେ ପୂରେଇ କବାଟ ବନ୍ଦ କରିଦେଲେ। ମାତ୍ର ଦେଖିବା ବେଳକୁ ଅଙ୍କ ବଦଳରେ ସରୋଜିନୀ ଲେଖିଛନ୍ତି ଏକ ସୁନ୍ଦର କବିତା। ତାଙ୍କ ବାପା କବିତା ଦେଖି ଜାଣିଲେ, ଏ ଝିଅ ନିଶ୍ଚୟ ଦିନେ ବଡ଼ ମଣିଷ ହୋଇପାରିବ। ତାଙ୍କ ମା ଅବଶ୍ୟ ତାଙ୍କୁ କବିତା ଲେଖିବା ପାଇଁ ବହୁ ପ୍ରେରଣା ଦେଇଛନ୍ତି। ସେ ପାଠପଢ଼ା ସହ କବିତା ଲେଖିବାରେ ମନପ୍ରାଣ ଢାଳି ଦେଇଥିଲେ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେତେବେଳେ ସେ ମୁଖ୍ୟତଃ ଇଂରାଜୀ ଭାଷାରେ କବିତାମାନ ଲେଖୁଥିଲେ ମଧ୍ୟ ଇଂରେଜମାନେ ସରୋଜିନୀଙ୍କ କବିତା ଲେଖା ପ୍ରତିଭାରେ ମୁଗ୍ଧ ହୋଇ ତାଙ୍କୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। ଆହୁରି ମଧ୍ୟ ନାଇଟିଙ୍ଗେଲ୍ ବୋଲି କହିଥିଲେ। ସରୋଜିନୀ ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରି ପରବର୍ତ୍ତୀ ସମୟରେ ସରୋଜିନୀ ନାଇଡୁ ନାମରେ ଖ୍ୟାତ ହେଲେ। ସେତେବେଳେ ଦେଶ ପରାଧୀନ। ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲିଥାଏ। ଗାନ୍ଧିଜୀଙ୍କ ଡାକରାରେ ସରୋଜିନୀ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଲେ। ସରୋଜିନୀ ସୁନ୍ଦର ସୁନ୍ଦର କବିତାମାନ ରଚନା କରି ଜାତୀୟ କଂଗ୍ରେସ ସଭାରେ କୋକିଳା ପରି ଗାଉଥିଲେ। ସେ ମଧ୍ୟ ଭଲ ବକ୍ତୃତା ଦେଇପାରୁଥିଲେ। ସେ ଜାତୀୟ କଂଗ୍ରେସର ସଭାପତି ହୋଇପାରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହରେ ଗାନ୍ଧିଜୀ କାରାବରଣ କଲାପରେ ସରୋଜିନୀ ନେତୃତ୍ୱ ଦେଇ ଆନ୍ଦୋଳନକୁ ଚାଲୁ କରିଥିଲେ। ତାଙ୍କର ଏହି ବିଶେଷ ପ୍ରତିଭା ଦ୍ୱାରା ସାରା ପୃଥିବୀରେ ସେ ପରିଚିତ ହୋଇଥିଲେ। ଦେଶ ସ୍ୱାଧୀନ ହେବା ପରେ ସେ ଭାରତର ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କଲେ। ସେ ଉତ୍ତର ପ୍ରଦେଶର ପ୍ରଥମ ନାରୀ ରାଜ୍ୟପାଳ ଭାବେ ଯୋଗ ଦେଲେ। ଆମେ ତାଙ୍କୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲୋକପ୍ରିୟ ନେତ୍ରୀ, ସୁପ୍ରସିଦ୍ଧ କବି, ପ୍ରଥମ ନାରୀ ରାଜ୍ୟପାଳ, ଭାରତର ବୁଲବୁଲ, ପ୍ରାଚ୍ୟ ଜଗତର କୋକିଳ ବୋଲି ଜାଣୁ। ସେ ଥିଲେ ନାରୀ ଶକ୍ତିର ପ୍ରେରଣାଦାତା। ତାଙ୍କ ବ୍ୟକ୍ତିତ୍ୱ, ଆଦର୍ଶ ଓ କର୍ତ୍ତବ୍ୟ ପରାୟଣତାକୁ ଭାରତୀୟ ନାରୀ ଅନୁସରଣ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।